ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ପାତ୍ର ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା 7:31 74 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1948 ଡିସେମ୍ବର 24 ଜନ୍ମଗ୍ରହଣ କରିଥିବା ସୂର୍ଯ୍ୟ ପାତ୍ର 1977 ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର ଭାବେ ରାଜନୀତିରେ ପ୍ରବେଶ କରିଥିଲେ ସୂର୍ଯ୍ୟ। ସେ ଥରେ ବାଚସ୍ପତି ଏବଂ 7 ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ତାଙ୍କ ଦେହାନ୍ତ ପରେ ଏବେ ରାଜ୍ୟ ରାଜନୀତି ପାଇଁ ଘଟିଛି ଅପୂରଣୀୟ କ୍ଷତି। ଏଭଳି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ରିଓ ପରିବାର। ପାଉଥିଲେ ଏବଂ ଜନସାଧାରଣ ଯେପରି ସିଏ ସମିଶ୍ରମ ହୁଅନ୍ତୁ, କି ସରପଞ୍ଚ ହୁଅନ୍ତୁ, କି ଦଳର ସାଧାରଣ କର୍ମୀ ହୁଅନ୍ତୁ, ଏବଂ ବିଶେଷ କରି ସାଧାରଣ ଭୋଟରଙ୍କୁ ମଧ୍ୟ ସେ ଭଲ ପାଉଥିଲେ। ଏବଂ ଆଜି ଯାହା ଦେଖିବା ସମଗ୍ର ଓଡ଼ିଶାରେ ଏକ ମୁରବୀ ଶୂନ୍ୟ ହୋଇଛି ବୋଲି ମଧ୍ୟ ଅପ୍ରାସଙ୍ଗିକ ହେବ ନାହିଁ। ଆଜି ଆମର ସୂର୍ଯ୍ୟ ସାରଙ୍କର ସକାଳ ବିୟୋଗ କଥା ଶୁଣି ଆମେ ବହୁତ ମର୍ମାହତ ହେଇଯାଇଛୁ। ସାରା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆଜି ଶୋକର ଛାୟା ଖେଳିଯାଇଛି। ତାଙ୍କ ଯୋଉ ଆମର ସେବା କରିଛନ୍ତି କେବେ ଆମେ ଭୁଲି ପାରିବୁନୁ। 35-40 ହେଲା ଆମର ଲୋକମାନଙ୍କର ସେବା କରି ଆସିଛନ୍ତି। ସେଥିପାଇଁ ଇଏ ଆମ ପାଇଁ ଗୋଟେ ବହୁତ ଅପୂରଣୀୟ କଥା। ସେଥିପାଇଁ ଆମେ ସାରା ଓଡ଼ିଶା ଆଜି ପିତାମହ ବିଷ୍ଣୁ ବୋଲି ତାଙ୍କୁ ମାନନ୍ତି। ଓଡ଼ିଶାର ଟାଇଗର ବୋଲିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କେ 7 ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳରେ ବିଜୟ ଲାଭ କରିଛନ୍ତି, କେବେ ହାର ମାନି ନାହାନ୍ତି। ତାଙ୍କେ ସବୁବେଳେ ଲୋକସେବା କରିବା ପାଇଁ ଇଏ କରିଛନ୍ତି। 7 ଏମ୍ଏଲ୍ଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସ୍ପିକର ହେଇଛନ୍ତି, ଜନସେବାରେ ରାତି ଦିନ ତାଙ୍କର କେବେ ଘର ଘରେ ପହଞ୍ଚି ଲୋକମାନଙ୍କ ଦୁଃଖ ସୁଖ ବୁଝିଛନ୍ତି। ସେଥିପାଇଁ ଏହିପରି ଗୋଟେ ନେତାଟି ଆମେ ପାଇବା ବହୁତ କଷ୍ଟ। ମୋର ତ ନିଜେ ରାଜନୀତି ଗୁରୁ, ମୁଁ ଯେବେ ସାନ ପିଲା ଥିଲି ମୋତେ ପାଠପଢ଼ା ଛାଡ଼ି ମଧ୍ୟ ଏ ଭିତରେ ଆସିବା ପାଇଁ ମୋତେ କହିଥିଲେ। ମୁଁ ଦୀର୍ଘ ତାଙ୍କୁ 25 ହେଲା ତାଙ୍କ ସହିତ।